ସାଙ୍ଗମାନେ, ଯେତେବେଳେ ଇତିହାସରେ ଯୁଦ୍ଧର କଥା ଆସେ ଆପଣମାନଙ୍କ ମନରେ ସର୍ବପ୍ରଥମେ ପ୍ରଥମ ବିଶ୍ୱଯୁଦ୍ଧ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧର କଥା ଆସିଥାଏ। ଏହି ଦୁଇଟି ମନୁଷ୍ୟ ଇତିହାସର ସବୁଠୁ ବିନାଶକାରୀ ଏବଂ ଭୟଙ୍କର ଯୁଦ୍ଧ ଥିଲା। ପ୍ରଥମ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ପ୍ରାୟ 4ରୁ 5 ବର୍ଷ ଧରି ଲାଗି ରହିଥିଲା। ପ୍ରାୟତଃ ଯୁଦ୍ଧ କିଛି ଦିନ, ମାସ, ବର୍ଷ କିମ୍ବା ବର୍ଷ ବର୍ଷ ଧରି ଚାଲିଥାଏ। କିନ୍ତୁ ଇତିହାସରେ ଏମିତି ମଧ୍ୟ ଏକ ଯୁଦ୍ଧ ହୋଇଥିଲା ଯାହାର ସମୟ ସୀମା ମାତ୍ର 38 ମିନିଟ୍ ଥିଲା। ହଁ ସାଙ୍ଗମାନେ, ମୁଁ କହୁଛି ଇତିହାସର ସବୁଠୁ ଛୋଟ ଯୁଦ୍ଧ ବିଷୟରେ। ଏହି ଯୁଦ୍ଧର ନାମ ଆଙ୍ଗ୍ଲୋ ଜାଞ୍ଜିବାର ଯୁଦ୍ଧ। ତାଞ୍ଜାନିଆ ଦେଶର ପାର୍ଶ୍ୱରେ ଏକ ଦ୍ୱୀପ ଅବସ୍ଥିତ ଯାହାର ନାମ ଜାଞ୍ଜିବାର। 1890 ମସିହାରେ ବ୍ରିଟେନ ଏବଂ ଜର୍ମାନୀ ମଧ୍ୟରେ ଜାଞ୍ଜିବାରକୁ ନେଇ ଏକ ଚୁକ୍ତି ସ୍ୱାକ୍ଷର ହୋଇଥିଲା। ଏହି ଚୁକ୍ତି ପଛରେ ବ୍ରିଟେନର ଲକ୍ଷ୍ୟ ଥିଲା ପୂର୍ବ ଆଫ୍ରିକାରେ ନିଜର ସାମ୍ରାଜ୍ୟ ବିସ୍ତାର କରିବା। ଚୁକ୍ତି ଅନୁସାରେ ବ୍ରିଟେନ ଜାଞ୍ଜିବାରକୁ ନିଜର ସଂରକ୍ଷିତ କ୍ଷେତ୍ର ଘୋଷଣା କଲା। ଜାଞ୍ଜିବାରକୁ ନିଜର ଅଧିକାରକୁ ନେବା ପରେ ବ୍ରିଟେନ ସରକାର ହେମଦ ବିନ୍ ଥିବେନଙ୍କୁ ଜାଞ୍ଜିବାରର ଶାସକ ଭାବେ ଚୟନ କଲେ। ସେ ବ୍ରିଟେନ ସରକାରଙ୍କ ସମର୍ଥକ ଥିଲେ। 3 ବର୍ଷ ଧରି ଜାଞ୍ଜିବାରରେ ଶାସନ କରିବା ପରେ 25 ଅଗଷ୍ଟ 1896 ମସିହାରେ ସୁଲତାନଙ୍କର ମୃତ୍ୟୁ ଘଟିଲା। ଏହାପରେ ତାଙ୍କର ଭାଇ ଖାଲିଦ ବିନ୍ ବର୍ଗସ୍ ନିଜକୁ ତାଞ୍ଜାନିଆର ଶାସକ ଭାବେ ଘୋଷଣା କଲେ। କିନ୍ତୁ ଏହି କଥାଟି ବ୍ରିଟେନ ସରକାରକୁ ପସନ୍ଦ ଆସିଲା ନାହିଁ। ବ୍ରିଟେନ ସରକାର ଖାଲିଦକୁ ଶାସନ ପଦରୁ ଓହରି ଯିବା ପାଇଁ ନିର୍ଦ୍ଦେଶ ଦେଲେ ଏବଂ 27 ଅଗଷ୍ଟ 1896 ପର୍ଯ୍ୟନ୍ତ ଆତ୍ମସମର୍ପଣ ପାଇଁ ସମୟ ଦେଲେ। କିନ୍ତୁ ସୁଲତାନ ବ୍ରିଟେନର ଆଦେଶକୁ ଖାତିର କଲେ ନାହିଁ ଏବଂ ନିଜର ସୁରକ୍ଷା ପାଇଁ ପ୍ରାୟ 5000 ସୈନ୍ୟଙ୍କୁ ନିଯୁକ୍ତି କଲେ। ଏହାପରେ ବ୍ରିଟେନ ସରକାର 27 ଅଗଷ୍ଟ 1996 ମସିହା ଠିକ୍ ଦିନ 9ଟା ସମୟରେ 5ଟି ବ୍ରିଟିଶ ରୟାଲ ନେଭି ଜାହାଜ, 2ଟି ଗନବୋଟ୍, 50ଟି ମରିନ୍ ଏବଂ 950 ସୈନିକଙ୍କ ସହିତ ସୁଲତାନଙ୍କ ଉପରେ ଆକ୍ରମଣ କଲେ। ଯୁଦ୍ଧ ଆରମ୍ଭ ହେବାର ଠିକ୍ 38 ମିନିଟ୍ ପରେ ସୁଲତାନ ଆତ୍ମସମର୍ପଣ କଲେ ଏବଂ ଯୁଦ୍ଧର ଅନ୍ତ ଘଟିଲା। ଏହି ଯୁଦ୍ଧରେ ତାଞ୍ଜାନିଆର 500ରୁ ଅଧିକ ସୈନ୍ୟ ପ୍ରାଣ ହରାଇଥିବା ବେଳେ ବ୍ରିଟେନର କୌଣସି ସୈନିକଙ୍କର ମୃତ୍ୟୁ ହୋଇନଥିଲା। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।